ନମସ୍କାର, welcome to smart business Odia YouTube ଚ୍ୟାନେଲକୁ। ତ ମୁଁ ଆଜି ଆପଣଙ୍କ ପାଇଁ ଭିଲେଜ ଫାର୍ମିଂ ଆଇଡ଼ିଆ 2026 ପାଇଁ ଆଉ ଏକ ଭିଡ଼ିଓଟି ନେଇକି ଆସିଅଛି। ଭିଡ଼ିଓରେ ଆପଣ ମାତ୍ର ଅଳ୍ପ ପୁଞ୍ଜିରେ ଏକ ନିଜର ବ୍ୟବସାୟଟି ଆରମ୍ଭ କରିପାରିବେ। ଆପଣ ଏହି ବ୍ୟବସାୟଟି ମାତ୍ର 5000 ଟଙ୍କା ଲଗେଇକି କରିପାରିବେ। ଏହି ବ୍ୟବସାୟଟି ହେଲା ଆପଣଙ୍କ କୁକୁଡ଼ା ବ୍ୟବସାୟ। ଆପଣ ଯଦି କମ୍ ଖର୍ଚ୍ଚରେ ଏହି ବ୍ୟବସାୟଟି କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇଦେବି। ଆପଣଙ୍କୁ ଦାଦନ ଖଟିବା ପାଇଁ ସୁରଟ, ଗୁଜୁରାଟ କିମ୍ବା ତାମିଲନାଡ଼ୁ ଯିବାକୁ ପଡ଼ିବ ନାହିଁ। ଆପଣ ନିଜ ଘରେ ରହିକି ଏହି ବ୍ୟବସାୟଟି କରିପାରିବେ। ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇଦେବି, କେମିତି ଆପଣ ଏହି ବ୍ୟବସାୟଟି କରିପାରିବେ, କେମିତି ଆପଣ କୁକୁଡ଼ା ଚାଷ କରିବେ। ମୁଁ ଆପଣଙ୍କୁ ପାଞ୍ଚଟି ପଏଣ୍ଟରେ ଜଣାଇଦେବି। ପଏଣ୍ଟ ନମ୍ବର 1, ସଠିକ କୁକୁଡ଼ା କିସମ ଚିଆଁର ଚୟନ। ପଏଣ୍ଟ ନମ୍ବର 2, ଫାର୍ମ ଡିଜାଇନ୍ ଓ ବ୍ରୁଡ଼ିଂ। ପଏଣ୍ଟ ନମ୍ବର 3, ଖାଦ୍ୟ ଏବଂ ପାନୀୟ। ପଏଣ୍ଟ ନମ୍ବର 4, ରୋଗ ନିୟନ୍ତ୍ରଣ ଓ ଟୀକାକରଣ। ପଏଣ୍ଟ ନମ୍ବର 5, ବଜାର ସୂଚନା ଓ ହିସାବ କିତାବ। ପଏଣ୍ଟ ନମ୍ବର 1, ସଠିକ୍ କୁକୁଡ଼ା କିସମ ଓ ଚିଆଁର ଚୟନ। ଯଦି ଆପଣ ଦେଶୀ କୁକୁଡ଼ା ପାଳନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସୋନାଲି ଦେଶୀ କିମ୍ବା ବଡ଼ ଜୁଆରୀ ଦେଶୀ କୁକୁଡ଼ା ପାଳନ କରିପାରିବେ। ଏହି କୁକୁଡ଼ା ଗୁଡ଼ିକ ମାଂସ ଓ ଅଣ୍ଡା ପାଇଁ ଯୋଗ୍ୟ ହୋଇଥାନ୍ତି। ଏହି କୁକୁଡ଼ା ଗୁଡ଼ିକ 45ରୁ 60 ଦିନ ଭିତରେ ମାଂସ ବା ଅଣ୍ଡା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ସବୁବେଳେ ଆପଣ ଏକ ଭଲ ହାଚେରୀରୁ ସୁସ୍ଥ ଚିଆଁ ଆଣନ୍ତୁ। ଚିଆଁର ଓଜନ ପ୍ରାୟ 35ରୁ 40 ଗ୍ରାମ ହେବା ଦରକାର। ମୁଁ ଆପଣଙ୍କୁ ଏକ ହାଚେରୀର ଡିଟେଲ୍ସ ଦେଉଛି। ଏହି ଫାର୍ମର ନାମଟି ହେଲା କାହ୍ନୁ ପୋଲଟ୍ରି ଫାର୍ମ। ଏହି ହାଚେରୀର ଲୋକେସନଟି କେନ୍ଦୁଝର ଜିଲ୍ଲା, ବ୍ଲକ ସାହାରାପଡ଼ା, କୁମୁଲା ଗ୍ରାମରେ ଏହି ଫାର୍ମଟି ଅବସ୍ଥିତ। ଆପଣ ଯଦି ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କ ହୋମ୍ ଡେଲିଭରି ମଧ୍ୟ ରହିଅଛି। ଏହି ହାଚେରୀରେ ଆପଣ ଭଲ କିସମ ଓ ସୁସ୍ଥ କୁକୁଡ଼ା ଚିଆଁ ପାଇପାରିବେ। ଆପଣଙ୍କ ଅଲ୍ ଓଡ଼ିଶା ହୋମ୍ ଡେଲିଭରି ରହିଅଛି। ଆପଣ ନିଜେ ଯାଇ କିଣିପାରିବେ କିମ୍ବା ଆପଣ ଅର୍ଡ଼ର କଲେ ବସ୍ କିମ୍ବା ଟ୍ରେନ୍ ମାଧ୍ୟମରେ ଆପଣଙ୍କୁ କୁକୁଡ଼ା ଚିଆଁ ପଠାଯିବ। ମୁଁ ସ୍କ୍ରିନରେ ଏହି କୁକୁଡ଼ା ଫାର୍ମର ଡିଟେଲ୍ସ ଦେଉଛି। ଆପଣ ଯୋଗାଯୋଗ କରିକି କୁକୁଡ଼ା ଚିଆଁ ଅର୍ଡ଼ର କରିପାରିବେ। ଏହି କୁକୁଡ଼ା ଫାର୍ମରେ ଆପଣ ସୋନାଲି ଦେଶୀର ଚିଆଁ ପାଇପାରିବେ, ବଡ଼ ଜୁଆରୀ ଦେଶୀ କୁକୁଡ଼ାର ଚିଆଁ ପାଇପାରିବେ ଓ ବତକର ଚିଆଁ ଗୁଡ଼ିକୁ ପାଇପାରିବେ, ଯେଉଁଟାକି ଆପଣଙ୍କ ଦେଶୀ କିସମର ରହିଅଛି। ଆପଣ ମାଂସ ଓ ଅଣ୍ଡା ପାଇଁ ପ୍ରସ୍ତୁତ କରିକି ବିକ୍ରିଟି କରିପାରିବେ। ପଏଣ୍ଟ ନମ୍ବର 2, ଫାର୍ମ ଡିଜାଇନ୍ ଓ ବ୍ରୁଡ଼ିଂ। ତ ପ୍ରଥମେ ଆପଣ କୁକୁଡ଼ା ପାଇଁ କଂକ୍ରିଟ ଘର ଦରକାର ପଡ଼ିବ ନାହିଁ। ଆପଣ ବାଉଁଶ ଜାଲରେ ଏକ କୁକୁଡ଼ା ପାଇଁ ଘରଟି ତିଆରି କରିପାରିବେ। ଏଇଥିରେ ଆପଣଙ୍କ କୁକୁଡ଼ାର ଯେଉଁ ଘର ପାଇଁ କଷ୍ଟ ବହୁତ କମ୍ ଆସିବ। କୁକୁଡ଼ା ଚିଆଁର ବ୍ରୁଡ଼ିଂ। ତ ଆପଣ କୁକୁଡ଼ା ଗୁଡ଼ିକୁ ଗରମ ସ୍ଥାନରେ ରଖନ୍ତୁ, ଯେଉଁଥିରେ କି କୁକୁଡ଼ା ଗୁଡ଼ିକୁ ମରିବ ନାହିଁ। ତ ସେଥିପାଇଁ ଆପଣ କୁକୁଡ଼ାର ଘରେ ବଲ୍ବ ଜଲାଇ ପାରିବେ। ପଏଣ୍ଟ ନମ୍ବର 3, ଖାଦ୍ୟ ଏବଂ ପାନୀୟ ପରିଚାଳନା। କୁକୁଡ଼ା ଚାଷରେ 70% ଖର୍ଚ୍ଚ କେବଳ ଖାଦ୍ୟରେ ହୋଇଥାଏ। ଖାଦ୍ୟର ପ୍ରକାର: ପ୍ରି ଷ୍ଟାର୍ଟର ଆପଣ ଛୋଟବେଳେ ଦେଇପାରିବେ, ଷ୍ଟାର୍ଟର ବଢ଼ିବା ସମୟରେ ଦେବେ ଓ ଫିନିସର ବିକ୍ରି ପୂର୍ବରୁ ଦେଇପାରିବେ। ପାଣି ପାତ୍ରକୁ ଦିନକୁ ଦୁଇଥର ସଫା କରନ୍ତୁ। ପାଣିରେ ମଝିରେ ମଝିରେ ଭିଟାମିନ୍ ଏବଂ ଲିଭର ଟନିକ୍ ମିଶାନ୍ତୁ। କିମ୍ବା ଆପଣ ଫିଡ୍ କଷ୍ଟ କମେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କୁକୁଡ଼ାକୁ ଖୋଲା ସ୍ଥାନରେ ଛାଡ଼ନ୍ତୁ। ସେଇ କୁକୁଡ଼ା ଗୁଡ଼ିକୁ ଘାସ, ପୋକ ଜୋକ ଖାଇକି ସେ ବଞ୍ଚିପାରିବ। କିମ୍ବା ଆପଣଙ୍କ ଘରେ ବଳିଥିବା ଡାଲି, ଚାଉଳ ଗୁଣ୍ଡ କିମ୍ବା ଆପଣ ବଳିଥିବା ଭାତକୁ ଦେଇପାରିବେ, ଯେଉଁଥିରେ କି ଆପଣଙ୍କ ଫିଡ୍ କଷ୍ଟ ବହୁତ କମ୍ ଆସିବ। ପଏଣ୍ଟ ନମ୍ବର 4, ରୋଗ ନିୟନ୍ତ୍ରଣ ଓ ଟୀକାକରଣ। କୁକୁଡ଼ାକୁ ମଡ଼କ ରୋଗରୁ ରକ୍ଷା କରିବା ପାଇଁ ଟୀକା ହେଉଛି ଏକମାତ୍ର ଉପାୟ। ରାନୀକ୍ଷେତ, ଗୁମ୍ବର ରୋଗରୁ ରକ୍ଷା ପାଇବା ପାଇଁ ଆପଣ କୁକୁଡ଼ାକୁ ଭ୍ୟାକ୍ସିନେସନ୍ କରନ୍ତୁ। ଫାର୍ମ ବାହାରେ ଚୂନ କିମ୍ବା ପଟାସ ପାଣି ରଖନ୍ତୁ, ଯେପରି କେହି ସଂକ୍ରମଣ ଭିତରକୁ ନେଇ ନଯିବେ। ପଏଣ୍ଟ ନମ୍ବର 5, ବଜାର ସୂଚନା ଓ ହିସାବ କିତାବ। କୁକୁଡ଼ା ବଡ଼ ହେବା ପୂର୍ବରୁ ଲୋକାଲ ମାର୍କେଟରେ କଥା ହୁଅନ୍ତୁ। ସବୁବେଳେ ନିଜର ଖର୍ଚ୍ଚ ଏବଂ ବିକ୍ରି ମୂଲ୍ୟର ଏକ ଖାତା ମେଣ୍ଟେନ୍ କରନ୍ତୁ। ପର୍ବପର୍ବାଣି ସମୟକୁ ଦେଖି କୁକୁଡ଼ା ପକାନ୍ତୁ, ଯାହାଦ୍ୱାରା ଅଧିକ ରେଟ୍ ମିଳିବ। ସ୍କ୍ରିନରେ ମୁଁ କୁକୁଡ଼ା ଫାର୍ମର ଆଡ୍ରେସ୍ ଡିଟେଲ୍ ଦେଇଦେଇଛି। ଆପଣ ଏହି ଫାର୍ମରୁ କୁକୁଡ଼ା ଚିଆଁ ଅର୍ଡ଼ର କରିକି ଚାଷ କରିପାରିବେ। ଏହି ଫାର୍ମରେ ଦେଶୀ କୁକୁଡ଼ା ଓ ଦେଶୀ ବତକ ଗୁଡ଼ିକୁ ମିଳିଥାଏ, ଯେଉଁଟାକି ଆପଣଙ୍କ ହୋମ୍ ଡେଲିଭରି ରହିଅଛି। ତ ଆପଣ ଶୀଘ୍ର କଲ୍ କରନ୍ତୁ ଓ କୁକୁଡ଼ା ମଗେଇକି କୁକୁଡ଼ା ଚାଷଟି କରନ୍ତୁ। ଆପଣଙ୍କ ଯଦି ଛୋଟ କିମ୍ବା ବଡ଼ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣ ତଳେ ଦିଆଯାଇଥିବା ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ କରିକି ଆପଣଙ୍କ ବିଜନେସ୍ ବ୍ୟବସାୟକୁ ସ୍ପନ୍ସର କରିପାରିବେ। ଏହା ଥିଲା କୁକୁଡ଼ା ଚାଷ ବିଷୟରେ କିଛି ଖାସ୍ ତଥ୍ୟ। ଯଦି ଆପଣ ପ୍ରତିଟି ପଏଣ୍ଟ ଉପରେ ଅଲଗା ଭିଡ଼ିଓ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।